नमस्कार रुबलीस ब्लॉग्स एंड एंटरटेनमेंट को आपण समस्तंकु बहुत बहुत स्वागत आउ एबे आसिकी हेलाणी राति 10:30 आउ मु एबे आपण मानकु स्वागत पुणी थरे जणुची पुणी थरे माने एक्चुअली आज वीडियो मु माने एडिटिंग करबा को जाई थी माने दी परे बसिकी करूतिली ସେଟା କ'ଣ ହେଇଛି ନା ମୁଁ ଦୁଇପରେ ବହୁତ ପିଠା ପିଠା ଯେଉଁ ଖାଇଦେଇଥିଲି ମୋତେ ଏସିଡ଼ିଟି ହେଇକି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲା ଜୋରରେ ଆଉ ମୁଁ କରିପାରିଲିନି ଅଧାରୁ ଛାଡ଼ିଦେଲି ତ ଯେହେତୁ ଏଡ଼ିଟିଂ କରିନି ତ ଆଜି ତ ରାତି ହେଇଗଲାଣି ତ କାଲି ସକାଳେ ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି ଭାବିଛି ଏଡ଼ିଟିଂ କରିକି ତ ସେଇଥିପାଇଁ ପୁଣି ଥରେ ଆପଣମାନଙ୍କୁ ୱେଲକମ୍ କହିବାକୁ ପଡ଼ିଲା ମୋର ଚ୍ୟାନେଲକୁ ରୁବଲିସ୍ ବ୍ଲଗ୍ସ ଏଣ୍ଡ ଏଣ୍ଟରଟେନମେଣ୍ଟକୁ ଏତେ ରାତି ହେଲାଣି ବହୁତ ଟାୟାର୍ଡ଼ ଲାଗିଲାଣି ପିଲାମାନଙ୍କୁ ଖୁଆଇ ପିଇ ସବୁ ଶୁଏଇଦେଲି ଏବେ ଟିକିଏ ବାସନ ଅଛି ତାକୁ ଧୋଇଦେବି ତାପରେ ଚିତା ଫିତା ମୋର ପକାଇବାର ଅଛି ଚିତା ଫିତା ପକାଇବି ତାପରେ ଯାଇକି ମୁଁ ମୋର ଶୋଇବି ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରେ ମୋତେ ନିଦ ମାଡ଼ି ଆସିଲାଣି ପୁରା ଆଉ ଆପଣମାନଙ୍କୁ କିନ୍ତୁ ଗୋଟେ ରିକ୍ୱେଷ୍ଟ ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ କମେଣ୍ଟସ୍ କରିବେ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ରୁବଲିସ୍ ବ୍ଲଗ୍ସ ଏଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ ହ୍ୟାପି ପ୍ରଥମାଷ୍ଟମୀ କେମିତି ଅଛନ୍ତି ଆପଣମାନେ ଆଶା କରୁଛି ଆପଣ ସମସ୍ତେ ବହୁତ ହିଁ ଭଲରେ ଥିବେ ବୋଲି ଆଉ ମୁଁ ବି ବିନ୍ଦାସ୍ ପୁରା ବହୁତ ବଢ଼ିଆ ଅଛି ତ ଆଜି ଯେହେତୁ ପ୍ରଥମାଷ୍ଟମୀ ସବୁ ବଡ଼ମାନଙ୍କ ଦିଲ୍ ତ ଗାର୍ଡ଼େନ୍ ଗାର୍ଡ଼େନ୍ ଆଉ ସାନ ଆଉ ମଝିଆମାନଙ୍କର ମନ ଟିକେ ଦୁଃଖ ଥିବ ଆଉ ମନ ଦୁଃଖ ହେଲେ ଆମେ କ'ଣ କରିବୁ ଏଇଟା ତ ଆଗରୁ କହୁ କେବେ କେତେ କାଳରୁ କେତେ ବର୍ଷରୁ ଏମିତି ରହିଆସିଛି କି ପ୍ରଥମାଷ୍ଟମୀରେ ମାନେ ପଢ଼ୁଆମାନେ ହିଁ କେବଳ ନୂଆ ପିନ୍ଧିବେ ତ ଆମେ ଏଥିରେ କିଛି କରିପାରିବୁନି ତ ଆମେ ଯେହେତୁ ଆମ ବାପା ମାଆଙ୍କର ଫାଷ୍ଟ ଛୁଆ ତ ଘରେ ସମସ୍ତେ ଫାଷ୍ଟ ଛୁଆ ବହୁତ ଖୁସି ହେଇଯାଇଥାନ୍ତି ତ ବାପା ମାଆଙ୍କୁ ଫାଷ୍ଟ ବାପା ବୋଉ ମା କହିକି କିଏ ଡାକିଥିଲା ଆମେ ଡାକିଥିଲୁ ତ ସେମାନେ ଏତେ ଖୁସି ହେଇଥିଲେ ସେଇଥିପାଇଁ ଆମେମାନେ ତାଙ୍କୁ ଫାଷ୍ଟ ବାପା ମା ହେବାର ସୁଯୋଗ ଦେଇଥିଲୁ ତ ସେଇଥିପାଇଁ ଆମେମାନେ ବଡ଼ ଆମେମାନେ ପିନ୍ଧିବୁ ଆମେମାନେ ନୂଆ ପିନ୍ଧିବୁ ଆଉ ସାନମାନେ ଖାଲି ବସିକି ଦେଖିବେ ଆଉ ପିଠା ଖାଇବେ ତ ମୁଁ କ'ଣ ପିନ୍ଧିବି ଭାବିକି ମୋର ବହୁତ ସାରା ନୂଆ ଶାଢ଼ୀ ବି ଥିଲା ଡ୍ରେସ୍ ବି ଅଛି ନାଇଟି ଅଛି ସବୁ ନୂଆ ଅଛି ମୋର ତ ମୁଁ ଏଇ ଶାଢ଼ୀଟା ଆଜି ପିନ୍ଧିଦେଇଛି ଦେଖାଉଛି ଗୋଟେ ମିନିଟ୍ ଦେଖାଉଛି କେମିତି ଦେଖାହେଉଛି ବୋଲି ତ ଏଇଟା ହେଲା ପ୍ରଥମାଷ୍ଟମୀ ପୂର୍ବ ଦିନ ରାତି ଭିଡ଼ିଓ ଆଉ କେମିତି ଦେଖନ୍ତୁ ପ୍ରଥମାଷ୍ଟମୀ ପାଇଁ ମୁଁ ପ୍ରସ୍ତୁତି ଚଲାଇଥିଲି ମାନେ ପତ୍ର ପତ୍ର ହଳଦୀ ପତ୍ର ଆଣି ତାକୁ ସବୁ କାଟିକି ଛୋଟ ଛୋଟ କାଟିକି ଗୋଟେ ପତ୍ର ପ୍ରାୟ 2 ଖଣ୍ଡ ହେଉଥିଲା ଆଉ ଗୋଟେ ଗୋଟେ ବହୁତ ଲମ୍ବା ଥାଏ ସେଇଟା 3 ଖଣ୍ଡ ବି ହେଇଯାଏ ତ ତାକୁ ଏମିତି କାଟିକି ସବୁ ଏମିତି ରଖିଲି କିଛି ପିଠା ଏବେ କରିବି ଆଉ ଅଳ୍ପ ପତ୍ର ରଖିଦେବି ହଜବେଣ୍ଡ ଆସିଲେ ତାଙ୍କ ପାଇଁ କରିବି ଏଠି ଦେଖନ୍ତୁ ରାତିରେ ଖାଇବା ପାଇଁ ମୁଁ ଫୁଲକୋବି ସବୁ କାଟିଛି ଆଉ ଫୁଲକୋବିରେ ମୁଁ ଏମିତି ସବୁ ଛୋଟ ଛୋଟ କଅଁଳ ପତ୍ର ପକାଇ ଦିଏ ମୋତେ ବହୁତ ହିଁ ଭଲ ଲାଗେ ଆଉ ଏଇଠି ମୁଁ ଦେଖନ୍ତୁ ଗୋଟେ ଶାଢ଼ୀ ଯେଉଁ ପ୍ରଥମାଷ୍ଟମୀରେ ପିନ୍ଧିବି ସେଠାରେ ଫଲ୍ସ ବସିକି ଲଗାଉଛି ରାତିରେ କାମ ସରିଲା ପରେ ଏଇଟା ମୁଁ ଫାଷ୍ଟ ଟାଇମ୍ ଶାଢ଼ୀର ଫଲ୍ ପିକୋ ମାନେ କରିଛି ଆଗରୁ ସବୁବେଳେ ମୁଁ ଦେଉଥିଲି କରିବାକୁ ଅନ୍ୟମାନଙ୍କୁ ଦେଇଦିଏ ତ ଏଇଟା ମୁଁ ଫାଷ୍ଟ ଟାଇମ୍ ଏଥର କରୁଛି ନିଜ ଶାଢ଼ୀରେ ନିଜେ ଫଲ୍ସ ଲଗାଉଛି ତ ଆଜି ଦିନରେ ଯେତେବେଳେ ସିଲେଇ ପାଇଁ ଯାଇଥିଲି ସେତେବେଳେ ଶାଢ଼ୀର ତଳପଟ ଫଲ୍ଟା ମୁଁ ମେସିନ୍ରେ ମାରିଦେଇଥିଲି ଏବେ ରାତିରେ ବସିକି ତାକୁ ଉପରପଟଟା ହାତରେ ହେମିଂ କରୁଛି ବ୍ଲାଉଜ୍ ବି ରନିଂ ଥିଲା ତ ଏଇଟା ଦେଖନ୍ତୁ ତାର ବ୍ଲାଉଜ୍ ପିସ୍ ବି ବାହାର କରିଦେଇଛି ଶାଢ଼ୀ ସହିତ ପିନ୍ଧିବା ପାଇଁ ଗୋଟେ ପ୍ଲେନ୍ ଗ୍ରୀନ୍ କଲର୍ର ବ୍ଲାଉଜ୍ କପଡ଼ାଟେ ମୁଁ ଦେଇଛି ତିଆରି କରିବାକୁ ତ ସେଇଟା ହିଁ ପିନ୍ଧିବି ଗରମା ଗରମ ମୋର ସକାଳେ ସକାଳେ ପିଠା ଆଉ ତରକାରୀ ରେଡ଼ି ଛୁଲେ ମଟର ନଥିଲା ତ ସେଥିପାଇଁ ମଟର ଆଣିଲିନି କାଲି ମନେ ବି ଥିଲା ମୁଁ ଆଣିଲିନି ଯେହେତୁ ବହୁତ ଛୋଲେ ରହିଯାଇଥିଲା ମୁଁ ଛୋଲେ ଗୁଡ଼ାକୁ ସାରିଦେବା ଆଉ ମ୍ୟାଡ଼ାମ୍ ଖାଇବେନି ତାଙ୍କ ପାଇଁ ଟିକେ ଟିକେ ପତଳା ପତଳା ବିନା ପୁରବାଲା ହେଇଛି ମୋ ଝିଅ ପାଇଁ ଏଇଟା ଟିକେ ଲାଗିଯାଇଛି ସେଥିରେ କିନ୍ତୁ ପୁର ଦେଇନି
ସାର୍ଙ୍କର ମୋର ଖାଲି ଖାଇବୁ ଆଉ ମାନେ ମୋ ପୁଅର ମୋର ଆଉ ହଜବେଣ୍ଡ ତ ଘରେ ନାହାନ୍ତି ଆସନ୍ତୁ ତାଙ୍କ ପାଇଁ ମୁଁ ରଖିଦେଇଛି ପୁର କରିକି ଅଳ୍ପ ରଖିଦେଇଛି ସେ ଆସିଲେ ପୁଣି ତାଙ୍କ ପାଇଁ ଆଉ ଥରେ ବନେଇଦେବି ତ ଚାଲିଲୁ ଆମେ ଏବେ ଖାଇଦେବୁ ତାପରେ ଯେଉଁ କଥା ମୋ ପଢୁଆ ଛୁଆ ବାବା ମୁଣ୍ଡ ଫୁଣ୍ଡ କୁଣ୍ଡେ ଭିକାରୀ ଭଳିଆ ବସିଛି ମୋ ବଡ଼ ଛୁଆ ବସିକି ଖାଇଲେଣି ପିଠା ତରକାରୀ କେମିତି ଲାଗୁଛି ମିଠା ତୁ ତ ବିନା ପୁରବାଲା ଖାଉ ତତେ ମିଠା କେମିତି ଲାଗୁଛି ତତେ ତ ତତେ ମନା କରା ହେଇଛି କି ତୁ ତ ଖାଉନୁ ଟେଷ୍ଟ କର କେମିତି ଲାଗୁଛି ଆଚ୍ଛା ପଢୁଆ ଅଷ୍ଟମୀଟା କାହିଁକି ଅଛି ଭାବୁଛୁ ତୁ କାହିଁକି ନା ବଡ଼ ଛୁଆଙ୍କୁ ଇମ୍ପୋର୍ଟାନ୍ସ ଦେବା ପାଇଁ ସାନ ଛୁଆମାନେ ଜନ୍ମ ହେଲେ ତ ବଡ଼ମାନଙ୍କୁ ଆଉ ଇମ୍ପୋର୍ଟାନ୍ସ ଦିଆ ହେବନି ଫିର୍ ବି କ'ଣ କରିବା ବାପା ମା ତ ଦେଇ ଦେଉଛନ୍ତି ଛୁଆମାନଙ୍କୁ ବି ନୂଆ ଡ୍ରେସ୍ କିଣିକି ଆଉ ମାନେ ତୁ କେମିତିକା ମାନେ ଭଉଣୀ ମୁଁ ଭାବିପାରୁନି ସେମିତିଆ ଭଉଣୀ ମୋର ଯେତେବେଳେ ନୂଆ ଡ୍ରେସ୍ ହେଉଥିଲା ମୋର ଦୁଇଟା ହୁଏ ମୁଁ ମିଲନ ମାଉସୀକି ଗୋଟେ ମୁଁ କହିବି ନା ସାନ ଭଉଣୀଟା ସେ ପିନ୍ଧିବ ଗୋଟେ ତ ଭାଇ ପିନ୍ଧୁଛି ବୋଲି ତ ରାନୁ ମାଉସୀକି ତାର ମିଳୁଥିଲା ଗୋଟେ ଜାଗାରୁ ତା ତିତିମା ଘରୁ ତାକୁ ଦିଅନ୍ତି ନୂଆ ଡ୍ରେସ୍ ତ ମିଲନଟା ମନ ଦୁଃଖ କରିବ ବୋଲି ମୁଁ ତାକୁ ଦିଏ ମୋ ଡ୍ରେସ୍ରୁ ତ ତୁ ହଁ ତୁ କେମିତି ତୋତେ ମାନେ ତୋ ଭାଇ ପିନ୍ଧିଦେଲେ ତ ମନ ଦୁଃଖ ହେଉଛି ଏତେ ଜେଲସ୍ ତୋର ତ ଭାଇକୁ କ'ଣ ହେଉଛି ଦେଖୁଛନ୍ତି ସମସ୍ତେ ମୋ ଝିଅକୁ ସେ କହିବା କଥା ତା ପାଇଁ ଗୋଟେ ଆଣିଦେ କ'ଣ କହିବି ଲୋ ମା ଡ୍ରେସ୍ ଡ୍ରେସ୍ ଯା ଖୋଲିଦେବୁ ଯା ଖୋଲିଦେଇକି ପୁରୁଣା ପିନ୍ଧିକି ଶୋଇବୁ ଯା କାହିଁକି ମୋ ପୁଅକୁ ଏମିତି କହୁଛି ପୁଅକୁ ଏତେ କାହିଁକି ଭଲ ପାଉଛୁ ମତେ ଭଲ ପାଉଛୁ ନା ହେ ଭଗବାନ ସେ ମୋ ସାନ ଛୁଆଟା ମୁଁ ଭଲ ପାଇବି ଛଅ ବର୍ଷରୁ ବଡ଼ ହେଇଯାଇଥିଲି ସେ ଦଶ ବର୍ଷ ଯାଏ ବି ସାନ ଅଛି କ'ଣ କହିବି ସମସ୍ତେ ଶୁଣନ୍ତୁ କ'ଣ କହୁଛନ୍ତି ମୋ ଝିଅମଣି କ'ଣ କହନ୍ତିନି କ'ଣ କରେ ତତେ ଗେଲ କରନ୍ତି ବେଶୀ ମୁଁ ତାକୁ ବେଶୀ ଗେଲ କରୁଛି ଆରେ ଛୋଟଟା ସେ ଘରର ସାନ ମାନେ ତାଙ୍କ ତଳେ ଆଉ କେହି ନଥାନ୍ତି ଗେଲା ହେବାକୁ ସେଇଥିପାଇଁ ସେମାନେ ବେଶୀ ଦିନ ଯା ଗେଲା ହୁଅନ୍ତି ମୋ ଚେଡ଼ୁଆ ପିଲା ଏଠିକୁ ଆସିଲୁ ଏ ବାବା ଯେ ମୋ ହିରୋ ଚଷମାଟା କୁଆଡ଼େ ଗଲା ଖୋଲିଦେଲୁ କି ଏ ବାବା ଏ ପୁରା ତଳ ଆଡ଼ୁ ପଢୁଆ ଏ ବାବାରେ ଇଏ ଫୁଲ ପଢୁଆ ଆଜି ପଢୁଆ ଅଷ୍ଟମୀଟା ଖାଲି ତମରି ପାଇଁ ପଢୁଆ ଅଷ୍ଟମୀ ଖାସ୍ ତମରି ପାଇଁ ବାବା ଇଏ ଆକୁ ଟିକେ ଦେଖରେ ଇଏ କ'ଣ ଇଏ ବାବା ତୁ ତ ମନେ ମନେ ହିରୋ ପୁରା ନା ତା ୱାଚକୁ ଦେଖ ତା କ୍ୟାମେରା ଦେଖ ତା ବ୍ରାସଲେଟ୍ ଦେଖ ମା ଏ କ'ଣ ତୋ ଚଷମାରେ ମୁଁ ଦେଖାଯାଉଛି ଲୋ ବାତ୍ୟାଟା ଟୋକା ପୁରା ହେଇଯାଇଛି ଏ ସେଠୁ ଓହ୍ଲା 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 ସେଠୁ ମା ପଡ଼ିଯିବୁ ଓହ୍ଲା ଏ ମା ଆର ଆଜି କ'ଣ ହେଉଛି ଆରେ ପ୍ରଥମ ଅଷ୍ଟମୀ ତୁ ତ ନୁହଁ ପଢୁଆ ତୁ କ'ଣ ପାଇଁ ଏମିତି ହେଉଛୁ ତେବେ ଆମେ ମା ପୁଅ ଏବେ ଛାତ ଉପରକୁ ପଳେଇ ଆସିଛୁ ଖରା ପ୍ରବଳ ହେଇଗଲାଣି ପବନ ହେଉଛି ବଢ଼ିଆ ସେ ଆଉ ଟିକେ ପଳେଇ ଆସିଛି ଖାଇ ଦେଇଛି ଏତେ ଯେ ପୁରା ଏ ବ୍ଲାଉଜ୍ଟା ମୋତେ ଟିକେ ଢିଲା ହେଇଯାଉଛି ହଁ ଏତେ ଖାଇଛି ମାଲ ମୋ ପେଟ ଫେଟ ମାନେ ଟାଇଟ୍ ହେଇଯାଇଛି ଏତେ ଲୋଭ ମୋତେ ହଳଦୀ ପତ୍ର ପିଠା ଖାଇ ପିଇକି ଆଉ ଚାଲି ପାରୁନି ସରିଗଲା ଏବେ ମୋ ପ୍ରଥମାଷ୍ଟମୀ ସରିଗଲା ଆଉ ଶାଢ଼ୀ ଫାଡ଼ି ଚେଞ୍ଜ କରିଦେଇ ଗୋଟେ ନୂଆ ନାଇଟି ଥିଲା ତାକୁ ପିନ୍ଧିଦେଲି
ଏଇଟା କେବେରୁ ଆଣିଲିଣି ପିନ୍ଧିନି, ସମ୍ବଲପୁରୀ ନାଇଟିଟା ପିନ୍ଧିଛି ନାଇଟି ଯାଉଛି। ଭୋକ ବିଲକୁଲ ବି ନାହିଁ, ପିଠା ପିଠା ଖାଇକି ଯାଉଛି ଶୋଇପଡ଼ିବି। ପିଲାମାନେ କ'ଣ ଖାଇବେ ଟିକେ ଦେଖିଦେବି, ତାପରେ ଶୋଇପଡ଼ିବି। ଆଉ ଚାହିଁପାରିବି, ମୋତେ ବହୁତ ନିଦ। ଆମ ଘରକୁ କିଏ ଆସିଛି ଦେଖରେ, ନୂଆ ଡ୍ରେସ୍ ପିନ୍ଧିକି କିଏ ଆସିଛି ଆମ ଘରକୁ? ତୋର କ'ଣ ଆଜି ନୂଆ ଡ୍ରେସ୍? ଗେଲୁ ଗେଲୁ ହାଇ, ତୋର କ'ଣ ଆଜି ନୂଆ ଡ୍ରେସ୍ ଦେଖୁନୁ? ଶୁଣୁନୁ କାହିଁ, ଏବେ ପୁଣି ଆଉ ଗୋଟେ ନୂଆ ନିଦ ମାନେ ଶୋଇପଡ଼ିଛି ଦେଖିଲା ବେଳକୁ। ତ ଏବେ ଉଠିକି ମୁଁ ୱାକିଂରେ ବାହାରିଛି। ଏଇଟା ଦେଖନ୍ତୁ, ଗୋଟେ ପ୍ଲାଜୋଟେ ନୂଆ ଥିଲା ଆଉ ଏଇଟା ଗୋଟେ ପ୍ଲେନ୍ ଡ୍ରେସ୍ଟେ ନୂଆ ଥିଲା, ତ ପିନ୍ଧି ଦେଇଛି। ପ୍ଲାଜୋ ସାଙ୍ଗରେ ମ୍ୟାଚିଂ ବି ହେଇଯାଉଛି। ତ ଏବେ ୱାକିଂରେ ଯାଉଛି, ଆସିଲା ପରେ ପୁଣି କଥାବାର୍ତ୍ତା। ତ ଏବେ ମୋର ରାତିର ଡିନର ଦେଖନ୍ତୁ, ପିଲା ଖାଇସାରିଲେଣି ଆଉ ମୋର ପରଟା ପନିର ବନେଇଛି ଏବେ, ପନିର ମସଲା ଆଉ ଦିନର ବଳିଥିବା ଛୋଲେ ତରକାରୀ।